ଆଜି ଆମେ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବିଷୟର ଆମ ଖାଦ୍ୟ ପଢ଼ିବା। ଠିକ୍ ହେଲା। ଆଚ୍ଛା, ମୋର କେତେ ଗୁଡ଼ିଏ ପ୍ରଶ୍ନର ତୁମେ ମାନେ ଉତ୍ତର ଦିଅ। ତୁମେ ସବୁଦିନ କ'ଣ କ'ଣ ଖାଅ, କୁହ। ହଁ, ଭାତ, ଡାଲି, ତରକାରୀ, ବିସ୍କୁଟ, ରୁଟି, ପାଉଁରୁଟି ଇତ୍ୟାଦି। ଆଚ୍ଛା, କାହିଁକି ଗୋଟିଏ ପ୍ରକାର ଖାଦ୍ୟ ସବୁବେଳେ ଖାଅ ନାହିଁ? କାହିଁକି ଅଲଗା ଅଲଗା ଖାଦ୍ୟ ଖାଅ? ହଁ, ଅଲଗା ଅଲଗା ଜିନିଷ ହେଉଛି ରୁ ବିଭିନ୍ନ ପ୍ରକାର ଭିଟାମିନ୍ ମିଳିଥାଏ। ଠିକ୍ କହିଛ। ସବୁ ଖାଦ୍ୟର ସ୍ୱାଦ ଏକାପରି ଲାଗେ କି? ଲାଗେନି। ହଁ, ଠିକ୍ ଅଛି। ତାହେଲେ ଆଜି ଆମେ ପଢ଼ିବା ହେଉଛି ଖାଦ୍ୟ ବିଷୟରେ ପଢ଼ିବା। ଖାଦ୍ୟରେ ଥିବା ସବୁ ଭିଟାମିନ୍ ବା ପୋଷକ ଯେଉଁ ସାର ତତ୍ତ୍ୱ ଅଛି, ତାକୁ ଆମେ କୁହାଯାଏ ଖାଦ୍ୟ ସାର ବା ପୋଷକ କହନ୍ତି। ସେଗୁଡ଼ିକ ହେଲା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର, ଖଣିଜ ଲବଣ ଆଉ ଜଳ। ଠିକ୍ ଅଛି। ତାହେଲେ ତମେ ଖାଉଥିବା ଖାଦ୍ୟ ଭିତରୁ କେଉଁ ସବୁ ଖାଦ୍ୟ ତୁମକୁ ପାଟିକୁ ମିଠା ଲାଗେ? ହଁ, କ'ଣ କ'ଣ? ହଁ, ରୁଟି, ଚୁଡ଼ା, ଭାତ, ତାପରେ ଆଉ ହେଉଛି କଦଳୀ, କନ୍ଦମୂଳ ଇତ୍ୟାଦି। ଏହିସବୁ ଖାଦ୍ୟ ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟ। ଠିକ୍ ହେଲା। ଏହିସବୁ ଖାଦ୍ୟ ଆମ ଶରୀରକୁ, ଆମେ କ'ଣ ପାଇଁ ଖାଇଥାଉ? ଏହା ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ସେଇଥିପାଇଁ ଯେଉଁମାନେ ଶାରୀରିକ ପରିଶ୍ରମ କରନ୍ତି, ଜମିରେ ହଳ କରନ୍ତି, ସେମାନେ ବହୁତ ବହୁତ ଭାତ ଖାଆନ୍ତି, କାହିଁକିନା ତାଙ୍କୁ ଶକ୍ତି ବହୁତ ଦରକାର ହେଇଥାଏ। କିନ୍ତୁ ଯେଉଁମାନେ ମାନସିକ ପରିଶ୍ରମ କରନ୍ତି, ସେମାନଙ୍କ ଖାଦ୍ୟଟା ଅଳ୍ପ ଥାଏ, କାହିଁକିନା ତାଙ୍କର ଶରୀର ଏତେ କାର୍ଯ୍ୟ କରେନି। ତାଙ୍କର ମୁଣ୍ଡଟା କାମ କରେ, ଶରୀରଟା ଏତେ କାର୍ଯ୍ୟ କରେନି। ବସି ବେଶୀ ବେଶୀ ଖାଇବେ ଯଦି, ସେମାନେ ମୋଟା ହେଇଯିବେ। ସେଇଥିପାଇଁ ସେମାନଙ୍କୁ ଅଳ୍ପ ଖାଇବା ଦରକାର ହେଇଥାଏ। ଆଉ ଯେଉଁମାନେ ଶାରୀରିକ ପରିଶ୍ରମ କରନ୍ତି, ସେମାନଙ୍କ ପାଇଁ ଶକ୍ତି ଦରକାର ହେଇଥାଏ। ସେଥିପାଇଁ ସେମାନଙ୍କୁ ବେଶୀ ବେଶୀ ଖାଇବା ଦରକାର ହେଇଥାଏ ଆଉ ସେମାନେ ଶ୍ୱେତସାର ଜାତୀୟ ଖାଦ୍ୟଟା ବେଶୀ ଖାଇଥାନ୍ତି। ଠିକ୍ ହେଲା, ବୁଝିପାରିଲ? ଠିକ୍ ଅଛି। ତାହେଲେ ଯେଉଁ କେଉଁ ସବୁ ଜିନିଷ, କେଉଁ ସବୁ ଖାଦ୍ୟ ଗୁଡ଼ିକ ଆମ ହାତକୁ ତେଲିଆ ଲାଗେ? ହଁ, କୁହ। ହଁ, ଚିନାବାଦାମ ତେଲ, ରାଶି, ଆଉ ହେଉଛି ସୂର୍ଯ୍ୟମୁଖୀ ମଞ୍ଜି, ଆଉ କ୍ଷୀର, ଆଉ କ'ଣ ଇତ୍ୟାଦି ତେଲିଆ ଲାଗେ। ଏଗୁଡ଼ିକ ତାହେଲେ କେଉଁ ଖାଦ୍ୟ? ଏଗୁଡ଼ିକ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ଠିକ୍ ହେଲା। ଆଉ ଏଇ ଖାଦ୍ୟ ଗୁଡ଼ିକ କ'ଣ କରେ ନା ଶରୀରକୁ ଶକ୍ତି, ଇଏ ବି ଶରୀରକୁ ଶକ୍ତି ଯୋଗାଇଥାଏ, ଚିକ୍କଣ କରେ ଶରୀର ଆଉ ଚର୍ବି ବୃଦ୍ଧି କରିଥାଏ, କରିବାରେ ସାହାଯ୍ୟ କରେ। ଦେହ ଶରୀରକୁ ସୁନ୍ଦର କରେ। ଚିକ୍କଣ ଯଦି ନ ଲାଗିବ, ଶରୀର ଭଲ ଦେଖାଯିବନି। ସେଥିପାଇଁ ଶରୀରକୁ ଚିକ୍କଣ କରିବାରେ ସାହାଯ୍ୟ କରେ। ଆଉ ତାହେଲେ ଜାଣିଲ କେଉଁଟା ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ତାହେଲେ କେଉଁଟା କୁହ। ଚିନାବାଦାମ, ଡାଲି, ରାଶି ସବୁ ଖାଉଛ। ହଁ, ଖାଦ୍ୟରେ ଆମର ଖାଉଛେ। ତେଣୁ ତାହେଲେ ତମେମାନେ ଆଉ କ'ଣ ସ୍ନେହସାର ଜାତୀୟ ଖାଦ୍ୟ ବିଷୟରେ ଜାଣିଛ? ଖାଦ୍ୟ ଗୁଡ଼ିକର ନାମ ଜାଣିଛ, ସେଗୁଡ଼ିକ ତାଲିକା କରି ଲେଖ, ଆମ ଖାତାରେ ଲେଖ। ଠିକ୍ ଅଛି। ଆଉ ଡାଲି ଜାତୀୟ ଖାଦ୍ୟ, ଭାତରେ ସବୁବେଳେ ଡାଲି ଗୋଳେଇକି ଖାଅ କି ନାହିଁ? ହଁ, ଖାଅ ଡାଲି। ତାହେଲେ ସେଇ କ'ଣ କ'ଣ ଡାଲି ଖାଅ? ହେଉଛି ଖାଅ ବିରି ଡାଲି, ମୁଗ ଡାଲି, ହରଡ଼ ଡାଲି, ହଁ, ଆଉ ମସୁର ଡାଲି ଇତ୍ୟାଦି ଡାଲି ଜାତୀୟ ଖାଦ୍ୟ ଖାଅ। ଆଉ ଏଇ ଡାଲିକୁ ଛାଡ଼ିଦେଲେ ବି ଏଗୁଡ଼ା ସବୁ କେଉଁ ଜାତୀୟ ଖାଦ୍ୟ? ଏଗୁଡ଼ା ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ଆଉ ଏଇ ଡାଲି ଜାତୀୟ ଖାଦ୍ୟକୁ ଛାଡ଼ିଦେଲେ ବି ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା, ଦହିରେ ମଧ୍ୟ ପୁଷ୍ଟିସାର ଥାଏ। ତାହେଲେ ପୁଷ୍ଟିସାର କ'ଣ କରିବାରେ ସାହାଯ୍ୟ କରେ? ପୁଷ୍ଟିସାର ଆମର ଶରୀର ଗଠନ କରିବାରେ ସାହାଯ୍ୟ କରେ। ଆଉ ସ୍ନାୟୁ, ଆମ ଦେହର ଯେଉଁ ସ୍ନାୟୁ ଆଉ ଚର୍ମ, ଶରୀରର କ୍ଷୟ ପୂରଣ। କେଉଁ ଜାଗାରେ ଖଣ୍ଡିଆ ହେଇଯାଇଛି, ହଁ, ତମର ସେଇ ଖଣ୍ଡିଆଟା ବର୍ଷ ବର୍ଷ ପରେ ସେମିତି ରହୁଛି କି? ଯେତେ ବଡ଼ ଆକ୍ସିଡେଣ୍ଟ ହେଇଥିଲେ ବି ସେଇ ଜାଗାଟା ସେମିତି ରହୁଛି କି? ନାଇଁ, ସେଇଟା ଧୀରେ ଧୀରେ ପୂରଣ ହେଇଯାଉଛି। ତ ସେଇ ଏଇ ଯେଉଁ ପୂରଣ ହେବାଟା କେଉଁ କେଉଁ ଜାତୀୟ ଖାଦ୍ୟ ସାହାଯ୍ୟ କରୁଛି? ଏଇଟା ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ ସାହାଯ୍ୟ କରୁଛି ଶରୀରର କ୍ଷୟ ପୂରଣ କରିବା ପାଇଁ। ଆଉ ତେଣୁ ତାହେଲେ କେଉଁ କେଉଁ ଖାଦ୍ୟରେ ପୁଷ୍ଟିସାର ଅଛି, ତୁମେ ତାହେଲେ ଜାଣିଲ। ତାହେଲେ ତମେ ଆଉ କ'ଣ ପୁଷ୍ଟିସାର ଜାତୀୟ ଖାଦ୍ୟ ଗୁଡ଼ିକ ଜାଣିଛ, ତାଲିକା କର। ଯେମିତିକି ଶିମ୍ବ, ମଟର ମଞ୍ଜି, ହଁ, ସେଇଭଳି ଆଉ କିଛି ପୁଷ୍ଟିସାର ଜାତୀୟ ଖାଦ୍ୟ ବିଷୟରେ ତୁମେ ତାଲିକା କର। ତାପରେ ପଢ଼ିବା ଆମେ ଜୀବସାର ଜାତୀୟ ଖାଦ୍ୟ। ପ୍ରତ୍ୟେକ ଖାଦ୍ୟରେ ଅଳ୍ପ ମାତ୍ରାରେ, ସବୁ ଖାଦ୍ୟରେ ଭିଟାମିନ୍ ଅଛି। ଆମେ ଖାଉଛେ ସେଇଥିପାଇଁ, ଭିଟାମିନ୍ ପାଇବା ପାଇଁ। ଆଉ ଭିଟାମିନ୍ ଅଭାବରେ, ହଁ, ତୁମେ ଯେତେବେଳେ ଡକ୍ଟର ପାଖକୁ ଯାଅ, ହଁ, ବେଳେବେଳେ ପାଟିରେ ଘା ହେଇଥାଏ କି କ'ଣ ହେଇଥାଏ, ସେ କହେ ଏଇଟା ଏଇ ଭିଟାମିନ୍ ଯୋଗୁଁ ହେଉଛି, ଏଇଟା ସେଇ ଭିଟାମିନ୍ ଯୋଗୁଁ ହେଉଛି, ଆଉ ଆମକୁ କିଛି ଭିଟାମିନ୍ ଖାଇବା ପାଇଁ ଦିଏ। ହଁ। ତ ସେଇଟା କ'ଣ ପାଇଁ ଆମକୁ ଭିଟାମିନ୍ କ'ଣ ପାଇଁ ଖାଇବା ଦରକାର? କାହିଁକିନା ଶରୀରରେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ସାଙ୍ଗେ ସାଙ୍ଗେ ଜ୍ୱର, ଥଣ୍ଡା, କାଶ ଆଦି ରୋଗ ହେବ ନାହିଁ। ସେଇଥିପାଇଁ ଆମ ଦେହରେ ଯଦି ଭିଟାମିନ୍ ପ୍ରଚୁର ପରିମାଣରେ ଥିବ, ତାହେଲେ ଆମକୁ ରୋଗ ଦାଉରୁ ସେଇଟା ରକ୍ଷା କରିବ। ତାହେଲେ ତୁମେ ଜାଣିଲ ଭିଟାମିନ୍ ଆମ ପାଇଁ କ'ଣ ଦରକାର। ତାହେଲେ ଭିଟାମିନ୍ କେଉଁ ଖାଦ୍ୟରେ ସବୁ ଅଛି, ଚାଲ ତାହେଲେ ପଢ଼ିବା। ଗାଜର, ଅଁଳା, କଲିଜା, ମାଛ, ଅଣ୍ଡା, ପରିବା, ତଟକା ପରିବା, ଶାଗ, ଗଜାମୁଗ ଇତ୍ୟାଦିରେ ଭିଟାମିନ୍ ଥାଏ। ତୁମମାନେ ସବୁ ଖାଉଛ ତ ଏଇସବୁ ଜିନିଷ? ହଁ, ଆଉ ଥାଏ। ତାହେଲେ ଏଇସବୁ ଜିନିଷ ଖାଇଲେ ଆମକୁ ଆମର ଦେହର ସବୁ ଭିଟାମିନ୍ ପୂରଣ ହେବ ଆଉ ଆମକୁ ଖାଇବା ବି ଦରକାର ଏସବୁ ଭିଟାମିନ୍। ତାହେଲେ ଦେଖ, ମୁଁ ଗୋଟେ ଚାର୍ଟ ବନେଇଛି। ସେଇ ଚାର୍ଟରେ କେଉଁ କ'ଣ କେଉଁ ଭିଟାମିନ୍ କ'ଣ କ'ଣ କେଉଁ ଖାଦ୍ୟରେ ଅଛି, ସେଇଟା ତୁମେ ଦେଖ। ଆମର ଭିଟାମିନ୍ ହେଉଛି ପାଞ୍ଚ, ଛଅ ପ୍ରକାରର। କ'ଣ ନା ଏ, ବି, ସି, ଡି, ଇ ଆଉ କେ ମଧ୍ୟ ଭିଟାମିନ୍ ଅଛି। ତାହେଲେ ଦେଖିବା ଏଇ ଚାର୍ଟରୁ ତୁମେ ଦେଖ, କେଉଁ ଭିଟାମିନ୍ରୁ କେଉଁ ଖାଦ୍ୟରେ ଥାଏ, ତୁମେ ଦେଖ। ଦେଖ, ଭିଟାମିନ୍ ଏ ଗୋଟେ ଗୋଲ କରିକି ମୁଁ ଚାରି ଭାଗରେ ବିଭକ୍ତ କରିଛି, ଏ, ବି, ସି, ସି, ଡି। ହେଲା? ଭିଟାମିନ୍ ଏ କେଉଁ ଖାଦ୍ୟରେ ଥାଏ? କ୍ଷୀର, ଲହୁଣୀ, କଲିଜା, କେଶର, ଅଣ୍ଡା କେଶର, ଅଣ୍ଡା କେଶର, ମାଛ, ତେଲ, ଲହୁଣୀ। ଆଉ ବି କେଉଁଠି ଥାଏ? କ୍ଷୀର, ପାଉଁରୁଟି, ଡାଲି, କଲିଜା, ମାଛ, ଅଟା ଚୋକଡ଼ ମିଶା ଅଟା ଆଉ ଚିନାବାଦାମ। ଆଉ ସି କେଉଁଠି ଥାଏ? ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, ଅଁଳା, କମଳା, ପରିବା। ଠିକ୍ ହେଲା? ତାପରେ ଆଉ ଡି କେଉଁଠି ଥାଏ? ମାଛ, ଅଣ୍ଡା, ଛୋଟ ମାଛ, ଲହୁଣୀ, କଡ୍ ଲିଭର ତେଲ। ଠିକ୍ ହେଲା? ତାହେଲେ ଜାଣିଲ କେଉଁ କେଉଁ ଭିଟାମିନ୍ କେଉଁ ଖାଦ୍ୟରେ ମାନଙ୍କରେ ଥାଏ ସବୁ। ସେସବୁ ଖାଦ୍ୟ ଖାଇଲେ ଆମର ଭିଟାମିନ୍, ଦେହର ଭିଟାମିନ୍ ପୂରଣ ହେବ ଆଉ ଆମକୁ ସହଜରେ ରୋଗ ଧରିବନି। ତେଣୁ ଯଦି ତୁମେ ଏସବୁ ଜିନିଷ ଖାଉନଥିବ, ଖାଇବାକୁ ଏବେ ଖାଇବା ଆରମ୍ଭ କରିଦେବ। ଆଉ ଏଇସବୁ ଭିଟାମିନ୍ ବ୍ୟତୀତ ଆମର ଇ ଆଉ କେ ଭିଟାମିନ୍ ମଧ୍ୟ ଥାଏ। ଠିକ୍ ଅଛି। ଆଜି ତାହେଲେ ଆମେ ଭିଟାମିନ୍, ପୁଷ୍ଟିସାର, ଜୀବସାର, ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ବିଷୟରେ ଜାଣିଲେ। ଆଉ ଆମେ ଆଉ ପର ଅଧ୍ୟାୟରେ ଆଉ ପଢ଼ିବା। ପର ପିରିୟଡ଼ରେ ଆମେ ଆଉ ପଢ଼ିବା, ଆଉ ବିଷୟରେ ଜାଣିବା, ଆଉ ସବୁ ବିଷୟରେ ଜାଣିବା। ଠିକ୍ ଅଛି, ଏତିକି। ତମେ ନିଜେ ନିଜେ, ତମ ପାଇଁ କାମ ହେଉଛି ଏତିକି ଯେ ତମେ ନିଜେ ନିଜେ ତାଲିକା କର, କେଉଁ ଖାଦ୍ୟରେ କେଉଁ ଭିଟାମିନ୍ ଅଛି ଆଉ ସେଇ ଖାଦ୍ୟର ଚିତ୍ର ଅଙ୍କନ କର। କିଛି କିଛି ଚିତ୍ର ଅଙ୍କନ କର। ଏତିକି ହେଉଛି ତମ ପାଇଁ କାମ। ଏଇ କାମ ତମମାନେ କରିକି ରଖ ବା ମୋତେ ନେଟ୍ରେ ବି ଦେଖେଇ ପାରିବ, ହ୍ୱାଟ୍ସଆପ୍ରେ ଦେଖେଇ ବି ପାରିବ ତମେ। ନହେଲେ ଡେଟ୍ ପକେଇକି ରଖିଥାଅ। ଯେତେବେଳେ ସ୍କୁଲ ଖୋଲିବ, ମୁଁ ସେତେବେଳେ ଦେଖିବି। ଠିକ୍ ହେଲା? ଏତିକିରେ ରହୁଛି। ଧନ୍ୟବାଦ।